ଗୋଟିଏ ଜଙ୍ଗଲରେ ସବୁ ଜୀବଜନ୍ତୁ ମିଶିକି ଗୋଟିଏ ଜାଗାରେ ରହୁଥିଲେ, କିନ୍ତୁ ଜଙ୍ଗଲରେ ବହୁତ ବର୍ଷ ହେଲାଣି ବର୍ଷା ହେଇନି। ସେଇଥିପାଇଁ ଜଙ୍ଗଲର ସବୁ ନଦୀଗୁଡ଼ିକ ଶୁଖି ଯାଉଥିଲା। ଏହି କଥାରେ ଚିନ୍ତିତ ହୋଇପଡ଼ି ଗୋଟିଏ ଦିନ ଜଙ୍ଗଲ ରାଜା ସିଂହ ସମସ୍ତଙ୍କୁ ଡକେଇକି କହିଲା, ମୋର ଜଙ୍ଗଲବାସୀମାନେ, ତମକୁ ତ ଜଣା ଅଛି କି ଜଙ୍ଗଲରେ 3 ବର୍ଷରୁ ବର୍ଷା ହେଇନି, ଆଉ ସେଥିପାଇଁ ସବୁ ପୋଖରୀ ଶୁଖି ଯାଇଛି। ଯଦି ଏମିତି ହିଁ ଚାଲୁଥିବ ହେଲେ ଆମକୁ ଜଙ୍ଗଲକୁ ଛାଡ଼ିବାକୁ ପଡ଼ିବ। ମୁଁ ତମ ସମସ୍ତଙ୍କୁ ଏଇଠି ଡାକିଛି ଯେମିତି ତମେମାନେ ମୋତେ ଗୋଟେ ଭଲ ଉପାୟ ଦେଇପାର। ସେଇ ଜଙ୍ଗଲର ସବୁଠୁ ବୁଦ୍ଧିଆ ଜୀବ ଜାମ୍ବୋ ହାତୀ ସିଂହକୁ କହିଲା, ଜଙ୍ଗଲ ଛାଡ଼ିକି ଯିବା କୌଣସି ସମସ୍ୟାର ସମାଧାନ ନୁହେଁ ମହାରାଜ। ଆମ ସମସ୍ତଙ୍କୁ ମିଶିକି ଏହାର ଉପାୟ ବାହାର କରିବାକୁ ପଡ଼ିବ।